ସେ କହୁଛି ମୁଁ ଟିକେ ତମ ସାଙ୍ଗରେ ଯିବି। ତମକୁ କିଏ ଡାକୁଛି ନା ମୁଁ ଝାରସୁଗୁଡ଼ାରେ, ମୁଁ ବଟାସରେ, ମୁଁ ବାଲିଙ୍ଗରେ, ନା ମୁଁ ପାର୍ବତୀ ତମ ସାଙ୍ଗରେ ଯିବି। କିନ୍ତୁ କମଳେଶ୍ୱର ମୁଁ ଯେତେବେଳେ ପାର୍ବତୀ କହିଲେ ଯେ ମୁଁ ତମ ସାଙ୍ଗରେ ଯିବି, ପ୍ରଭୁ କହିଲେ ମୁଁ ତମକୁ ସାଙ୍ଗରେ ଦେବିନି। ନା କାହିଁକି ନା ଗୋଟେ ସ୍ୱାମୀ ଯେତେବେଳେ ଭକ୍ତକୁ ଦାନ କରିବ, ଗୋଟେ ଘରର ସ୍ତ୍ରୀ କହିବ ଏ ତମେ କଣ ଏତେ ଦେଇଯାଉଛ, ତମ ଘରଟାକୁ ଛାଡ଼ିଦେବ ନା କଣ? କାଳେ ସ୍ତ୍ରୀ ଅଟକେଇ ଦେବ। ଅଯାଚିତ ଭାବଜିତ ପ୍ରଭୁ ଭକ୍ତ ଉଦାର କରିବେ, ମା ପାର୍ବତୀ ବାଧା ସୃଷ୍ଟି କରିପାରିବେ ନାହିଁ। ଆଉ ସେଇଥିପାଇଁ ତ ସେ ରାଷ୍ଟ୍ର ପାଇଛନ୍ତି। ସେଇଥିପାଇଁ Gracias.